ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ସ୍ୱୀକାର କଲା ବୋର୍ଡ। ମୁଦ୍ରଣ ଜନିତ ତ୍ରୁଟି ହୋଇଥିବା କହିଲେ ବୋର୍ଡ ସଭାପତି। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ସ୍ୱୀକାର କଲା ବୋର୍ଡ। ମୁଦ୍ରଣ ଜନିତ ତ୍ରୁଟି ହୋଇଥିବା କହିଲେ ବୋର୍ଡ ସଭାପତି। କିଛି ସେଣ୍ଟରରେ ଏହିଭଳି ତ୍ରୁଟି ହୋଇଥିବା କହିଛି ବୋର୍ଡ। ଖାତା ଦେଖାବେଳେ ସେସବୁକୁ ଧ୍ୟାନରେ ରଖାଯିବ। ଛାତ୍ରଛାତ୍ରୀ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି ବୋର୍ଡ ସଭାପତି। ଅଳ୍ପ ଛାତ୍ରଛାତ୍ରୀ ଏଭଳି ପ୍ରଶ୍ନପତ୍ର ପାଇଥିଲେ। ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ରରେ ଏହିଭଳି ମୁଦ୍ରଣ ଜନିତ ତ୍ରୁଟି ହୋଇଛି। ବି ସେଟ୍ ଭିତରେ ଏ ସେଟ୍ ପ୍ରଶ୍ନପତ୍ର ପ୍ରିଣ୍ଟ ହୋଇଥିଲା। ଏହି ଘଟଣାର ତଦନ୍ତ କରାଯିବ। ଏଭଳି ତ୍ରୁଟି ପୁନର୍ବାର ହେବ ନାହିଁ ବୋଲି ବୋର୍ଡ ସଭାପତି ରାମଶିଷ ହାଜରା ସୂଚନା ଦେଇଛନ୍ତି। ଆଜି ଢେଙ୍କାନାଳରେ ପ୍ରଶ୍ନପତ୍ର ତ୍ରୁଟି ହେଇଥିବା ଖବର ଆସିଛି। ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟର ପ୍ରଶ୍ନ ଥିଲା। ସର୍ବମୋଟ 70 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଦାବି ଶୁଣୁନାହାନ୍ତି କେନ୍ଦ୍ର ଓ ମହାରାଷ୍ଟ୍ର ସରକାର। ଲଙ୍ଗମାର୍ଚ୍ଚରେ ଚାଲୁ ଚାଲୁ ଚାଲିଗଲା ଚାଷୀଙ୍କ ପ୍ରାଣ। ଦାବି ଶୁଣୁନାହାନ୍ତି ସରକାର। ଲଙ୍ଗମାର୍ଚ୍ଚରେ ଚାଲୁ ଚାଲୁ ଚାଲିଗଲା ପ୍ରାଣ। ପିଆଜ, କପା ଓ ସୋୟାବିନର ଅଭାବୀ ବିକ୍ରିକୁ ନେଇ ମହାରାଷ୍ଟ୍ର ନାସିକରୁ ମୁମ୍ବାଇ ପଦଯାତ୍ରା ଜାରି ରହିଥିବା ବେଳେ ବାଟରେ ପ୍ରାଣ ହରାଇଛନ୍ତି ଜଣେ ଚାଷୀ। ଗଭୀର କ୍ଷତିର ସମ୍ମୁଖୀନ ହେଉଥିବା ଚାଷୀଙ୍କ ମଧ୍ୟରୁ ନାସିକର ଦିନ୍ଦୋରି ଅନ୍ତର୍ଗତ ଜଣେ ଚାଷୀଙ୍କ ମୃତ୍ୟୁ ଘଟିଛି। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବା, ମନ୍ଦିର ଟ୍ରଷ୍ଟ ଅଧୀନରେ ଥିବା ଜମିକୁ ହସ୍ତାନ୍ତର କରିବା, ଗୋଚର ଜମିକୁ ଚାଷୀଙ୍କୁ ହସ୍ତାନ୍ତର କରିବା ଆଦି 14 ଦଫା ଦାବିରେ ଚାଲିଛି 200 କିଲୋମିଟର ବ୍ୟାପୀ ପଦଯାତ୍ରା। ସେପଟେ ଥାନେ ଅନ୍ତର୍ଗତ ଭାସିଣ୍ଡିରେ ପହଞ୍ଚିଛି ଏହି ମହାରାଲି। 2 ବର୍ଷ ପରେ ଫେସବୁକ୍ ଓ ୟୁଟ୍ୟୁବକୁ ଫେରିଲେ ଡୋନାଲ୍ଡ ଟ୍ରମ୍ପ। ଫେସବୁକ୍ ଓ ୟୁଟ୍ୟୁବକୁ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ 2021 ଜାନୁଆରୀରେ ୱାଶିଂଟନରେ ହଙ୍ଗାମା ସୃଷ୍ଟି କାରଣରୁ ତାଙ୍କୁ ହଟାଇ ଦେଇଥିଲେ ଦୁଇ କମ୍ପାନୀ। ତେବେ ଆଜି ଫେସବୁକକୁ ଫେରି "I am back" ବୋଲି 12 ସେକଣ୍ଡର ଏକ ଭିଡିଓ କ୍ଲିପ୍ ଜାରି କରିଛନ୍ତି ଟ୍ରମ୍ପ। ବିଭିନ୍ନ ବିବାଦୀୟ ବୟାନବାଜି କାରଣରୁ ତାଙ୍କୁ 2 ବର୍ଷ ତଳେ ଫେସବୁକ୍ ଓ ୟୁଟ୍ୟୁବରୁ ହଟାଇ ଦିଆଯାଇଥିଲା। ଫେସବୁକରେ 76 ବର୍ଷ ବୟସ୍କ ରିପବ୍ଲିକାନ ନେତା ଟ୍ରମ୍ପଙ୍କ 34 ନିୟୁତ ଫଲୋଅର୍ସ ରହିଥିବା ବେଳେ ୟୁଟ୍ୟୁବରେ ରହିଛନ୍ତି 26 ଲକ୍ଷ ଫଲୋୟର। ପୁଣି ଚିନ୍ତା ବଢାଇଲା H3N2। ଦିଲ୍ଲୀରେ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରୀ। ପୁଣି ଚିନ୍ତା ବଢାଇଲା H3N2 virus. ହାଇଆଲର୍ଟରେ ମହାରାଷ୍ଟ୍ର। ଦିଲ୍ଲୀରେ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରୀ। କୋଭିଡ-19 ପରି ଅବସ୍ଥା ସୃଷ୍ଟି ନ ହେବା ଲାଗି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବା ଲାଗି ପ୍ରସ୍ତୁତ ହୋଇଛନ୍ତି। ବଢୁଥିବାରୁ ଏଥିପ୍ରତି ସତର୍କ ରହିବା ଲାଗି ଛଅ ରାଜ୍ୟକୁ ପରାମର୍ଶ ଦେଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପଟେ ସଂକ୍ରମଣର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଆଲର୍ଟ ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତାନାଜୀ ସାୱନ୍ତ କହିଛନ୍ତି, H3N2 ଭାଇରସର ସଂକ୍ରମଣ ରୋକିବା ଲାଗି ସରକାର ପଦକ୍ଷେପ ନେଉଛନ୍ତି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା ଲାଗି ଗାଇଡଲାଇନ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା କେବଳ ମହାରାଷ୍ଟ୍ରରେ 352 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ତେଣେ ମଧ୍ୟପ୍ରଦେଶରେ ପ୍ରଥମ H3N2 ସଂକ୍ରମିତ ଯୁବକ ଚିହ୍ନଟ ହୋଇଥିବା ବେଳେ ବିହାରରେ ଜଣେ ସ୍ୱାଇନ୍ ଫ୍ଲୁ ଓ ଦୁଇ ଜଣ H3N2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଇଏନ୍ଡିଏସ୍ ଏୟୁଏସ୍ ଟିମ୍ ଇଣ୍ଡିଆର ଏହି ଦୁଇ ଖେଳାଳିଙ୍କ କ୍ୟାରିୟର ହେଲା ଶେଷ। ବିସିସିଆଇ ହଠାତ୍ ଦଳରୁ କଲା ବାହାର। ଟିମ୍ ଇଣ୍ଡିଆର ଏହି ଦୁଇ ଜଣ କ୍ରିକେଟରଙ୍କ ପାଇଁ ପୁଣି ଥରେ ଭାରତୀୟ ଦଳକୁ ଫେରିବା ଅତ୍ୟନ୍ତ କଷ୍ଟକର। ଏହି ଦୁଇ କ୍ରିକେଟରଙ୍କ ପାଇଁ ଭାରତୀୟ କ୍ରିକେଟ ଦଳ, ଇଣ୍ଡିଆନ କ୍ରିକେଟ ଟିମର କବାଟ ବନ୍ଦ ହୋଇଯାଇଛି। ନିଜର ଶେଷ ମ୍ୟାଚରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇବା ସତ୍ତ୍ୱେ ଏହି କ୍ରିକେଟରମାନେ ଟିମ୍ ଇଣ୍ଡିଆରୁ ଲୋପ ହୋଇଛନ୍ତି। ଏହି ଦୁଇ କ୍ରିକେଟର ଟିମ୍ ଇଣ୍ଡିଆରେ ଦୃଢ ରାଜନୀତିର ଶିକାର ହୋଇଛନ୍ତି। ରେସନ କାର୍ଡ, ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ମିଳିବ ଅଧିକ ରାସନ। ଫ୍ରି ରେସନ ସ୍କିମ ଗରିବ ଓ ଅଭାବୀ ଲୋକଙ୍କୁ କେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଓ ରାଜ୍ୟ ସରକାର ମାଗଣା ରାସନ ଯୋଗାଇ ଆସୁଛନ୍ତି। ତେବେ ରାସନ କାର୍ଡଧାରୀ ମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି କାର୍ଡଧାରୀ, ରେସନ କାର୍ଡ ହୋଲ୍ଡର ମାନେ ଅଧିକ ରାସନ ପାଇବେ। ଏନେଇ ଘୋଷଣା କରିଛନ୍ତି ସରକାର। ଭୁବନେଶ୍ୱରରେ ପୁଣି ହେବ ପୁଣି ଲକଡାଉନ। ବର୍ତ୍ତମାନ ଏକ ବଡ ଖବର ସାମ୍ନାକୁ ଆସିଛି। ପୁଣି ଥରେ ଆସିଲାଣି ମଣିଷ ମରା ଭୂତାଣୁ। ପୁଣି ଥରେ ଲକଡାଉନ ହେଲାଣି। ନୂଆ ରୂପ ନେଇ ଆଉ ଥରେ ଆସିଛି କରୋନା। ଦିନକୁ ଦିନ ଭୟଙ୍କର ରୂପ ନେଇଛି। ପୁଣି ଥରେ ଫେରିଲା ସୋସିଆଲ ଡିଷ୍ଟାନ୍ସ। ଆଗରୁ ଯେଉଁଭଳି ଭାବରେ ଲୋକମାନେ ମାସ୍କ ପିନ୍ଧୁଥିଲେ, ଠିକ ସେହିପରି ମାସ୍କ ପିନ୍ଧିବେ। ଏଥିପାଇଁ ଗାଇଡଲାଇନ ମଧ୍ୟ କରାଯାଇଛି। ସରକାର ଏଥିପାଇଁ ଲୋକମାନଙ୍କୁ ସତର୍କ କରିଥିବା ବେଳେ ଡାକ୍ତର ସାବଧାନ ରହିବାକୁ କହିଛନ୍ତି। ପୁଣି ଥରେ ଓଡ଼ିଶାରେ ଲକଡାଉନ ହେବ, ଏଥିପାଇଁ ଓଡ଼ିଶାବାସୀମାନେ ସାବଧାନ ରୁହନ୍ତୁ।